ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ସବୁଜିମା ଭରା କପିଳାସ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁଆରୀ। ଏହାକୁ ତ 2011 ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁଆରୀର ମାନ୍ୟତା ମିଳିଥିଲା। ତେବେ ଏଠାକାର କପିଳାସ ପାହାଡ଼ର ଶୀର୍ଷଭାଗରେ କୁ ଆବହମାନ କାଳରୁ ପ୍ରଭୁ ଚନ୍ଦ୍ରଶେଖର ମହାଦେବ ପୂଜିତ ହୋଇ ଆସୁଛନ୍ତି। ଏହାର ବର୍ଣ୍ଣନା ବିଭିନ୍ନ ପୌରାଣିକ ଲେଖା ଯେମିତିକି ତୁଳସୀଦାସଙ୍କ ରାମଚରିତ ମାନସ, କାଳିଦାସଙ୍କ ମେଘଦୂତ ଏବଂ କପିଳ ମୁନିଙ୍କ କପିଳ ସମ୍ହିତାରେ ରହିଛି। ତା ଛଡ଼ା ଲୋକକଥାରେ ଏହା ରାମାୟଣ ସହିତ ମଧ୍ୟ ଜଡ଼ିତ ହୋଇ ରହିଛି। ଏହା ଦେବଦେବ ମହାଦେବ ଶିବଙ୍କର ଦ୍ୱିତୀୟ ଆସ୍ଥାନ ଏବଂ ଓଡ଼ିଶାର କପିଳାସ ରୂପେ ମଧ୍ୟ ଜଣା। କପିଳାସ ଜିଲ୍ଲା ସଦର ମହକୁମା ଢେଙ୍କାନାଳଠାରୁ 25 କିଲୋମିଟର ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 82 କିଲୋମିଟର ଦୂରରେ ରହିଛି। ଏଇଟା ହେଉଛି କପିଳାସ ମନ୍ଦିରକୁ ଯିବାର ଫାଷ୍ଟ ଗେଟ୍। ଏହାପରେ ଆଉ 3 ଗେଟ୍ ରହିଛି। ଏହା ଉପରେ ଚନ୍ଦ୍ରଶେଖର ମହାଦେବ, ଡାହାଣରେ ତାଙ୍କ ନନ୍ଦୀ ଏବଂ ଗେଟ୍ର ଉଭୟ ସାଇଡ଼୍ରେ କପିଳ ମୁନିଙ୍କର ମୂର୍ତ୍ତି ରହିଛି। ବିଶ୍ୱାସ କରାଯାଏକି ଏଠାରେ କପିଳ ମୁନିଙ୍କର ଆଶ୍ରମ ରହିଥିଲା ଏବଂ ତାଙ୍କରି ନାଁ ଅନୁସାରେ ଏହି ଜାଗାକୁ କପିଳାସ କୁହାଯାଉଛି। ତାଙ୍କ ରଚିତ କପିଳ ସମ୍ହିତାରେ ଓଡ଼ିଶାର ଅନ୍ୟାନ୍ୟ ତୀର୍ଥସ୍ଥଳୀ ସହିତ କପିଳାସର ମଧ୍ୟ ବର୍ଣ୍ଣନା ରହିଛି। କପିଳାସରେ ପହଞ୍ଚିଲା ପରେ ପାହାଡ଼ର ଶୀର୍ଷଭାଗରେ ଥିବା ମନ୍ଦିରରେ ପହଞ୍ଚିବା ପାଇଁ 1352 ପାହାଚ ବିଶିଷ୍ଟ ଜଙ୍ଗଲୀ ରାସ୍ତା ରହିଛି। ବିଶ୍ୱାସ କରାଯାଏକି ଏହି ପାହାଚ ମାଧ୍ୟମରେ ଉପରକୁ ଯାଇ ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ଏବେ ମଧ୍ୟ ଲୋକମାନଙ୍କୁ ଏହି ସିଡ଼ି ବ୍ୟବହାର କରୁଥିବା ଦେଖିବାକୁ ପାଇବେ। ଏହି ପାହାଚ ରାସ୍ତା ଅତି ପୁରାତନ ହୋଇଥିବାରୁ ଏଏସ୍ଆଇ ଦ୍ୱାରା ଏହାକୁ ସୁରକ୍ଷିତ ମନୁମେଣ୍ଟର ମାନ୍ୟତା ଦିଆଯାଇଛି। ପାହାଚ ପାଖରେ ପହଞ୍ଚିବାକୁ ହେଲେ ଟ୍ୟାକ୍ସି ଷ୍ଟାଣ୍ଡ ପାଖରୁ ଉପରକୁ ନ ଯାଇ 600 ମିଟର ପାଖାପାଖି ସିଧା ଯିବାକୁ ପଡ଼ିବ। ବଡ଼ ବସ୍ ସବୁ ଘାଟି ଉପରକୁ ଯାଇପାରିନଥାଏ, ତେଣୁ ସେଥିରେ ଆସିଥିବା ଲୋକମାନେ ସାଧାରଣତଃ ସିଡ଼ିରେ ଯାଇଥାନ୍ତି ଏବଂ ସେଥିପାଇଁ ଏପଟେ ପାର୍କିଂ ଜାଗା ବି କରାହେଇଛି। ତେବେ ସିଡ଼ିରେ ଯିବା କଷ୍ଟସାଧ୍ୟ ଏବଂ ସମୟ ସାପେକ୍ଷ, ତେଣୁ ଏବେ ଅଧିକ ଲୋକ ଘାଟି ରାସ୍ତାରେ ଯିବାକୁ ପସନ୍ଦ କରିଥାନ୍ତି। ଏଠାକାର ମା ସନ୍ତୋଷୀ ଟ୍ୟାକ୍ସି ଷ୍ଟାଣ୍ଡରୁ ମଧ୍ୟ ଗାଡ଼ି ଭଡ଼ାରେ ମିଳିଥାଏ। ଦୁଇ ସାଇଡ଼୍ରେ ଘଞ୍ଚ ଜଙ୍ଗଲ ଭରିଆ ପାହାଡ଼ ରାସ୍ତା ଯେମିତି ଭକ୍ତମାନର ଭକ୍ତି ଭାବ ଜାଗ୍ରତ କରିଥାଏ, ଏଠାକାର ସର୍ପିଳ ଘାଟି ରାସ୍ତା ହିଁ ପାହାଡ଼ ଉପରକୁ ଯିବା ମଧ୍ୟ ସେମିତି ରୋମାଞ୍ଚକର। ଏହି ବାରବାଙ୍କ ଘାଟି ରାସ୍ତାର ଲମ୍ବା ହେଉଛି 5 କିଲୋମିଟର। ଆଗରୁ ତ ପାହାଡ଼ ଉପରକୁ କେବଳ ପାହାଚ ରାସ୍ତା ଥିଲା, ତେବେ ଯାନବାହନର ପ୍ରଚଳନ ହେବା ପରେ ଏହି ଘାଟି ରାସ୍ତାକୁ ରାଜା ସୂର୍ଯ୍ୟପ୍ରତାପ ମହେନ୍ଦ୍ର ବାହାଦୁର ନିର୍ମାଣ କରାଇଥିଲେ। ତା ଆଗରୁ ଭକ୍ତମାନଙ୍କୁ ପାହାଚ ହୋଇକି ହିଁ ଯିବାକୁ ପଡ଼ୁଥିଲା। ତେବେ ପ୍ରଥମ ଥର ପାଇଁ ଆସୁଥିଲେ ସତର୍କ ରହିବାକୁ ପଡ଼ିବ। ଜାଗା ଜାଗା ରାସ୍ତା ଅଣଐଶ୍ୱର୍ୟ ରହିଛି ଏବଂ ତୀଖା ଚଢ଼ାଣି ସବୁ ମଧ୍ୟ ରହିଛି। ବ୍ଲାଇଣ୍ଡ ଟର୍ନ ମାନଙ୍କରେ ଆଗରୁ ଆସୁଥିବା ଗାଡ଼ି ବିଷୟରେ ଜାଣିବା କଷ୍ଟକର ହୋଇଥାଏ ଏବଂ ସମୟ ସମୟରେ ବନ୍ୟଜନ୍ତୁ ଏମିତିକି ଭକ୍ତମାନେ ମଧ୍ୟ ରାସ୍ତା ଦେଇ ପାହାଡ଼ ଉପରକୁ ଯାଇଥାନ୍ତି। ଆଜି ସୋମବାରରେ ସକାଳୁ ସକାଳୁ ମନ୍ଦିର ପାଖରେ ପହଞ୍ଚିଗଲୁ। ଗୁଡ୍ ମର୍ଣ୍ଣିଙ୍ଗ ଆଣ୍ଡ ୱେଲକମ୍ ଟୁ ଓଡ଼ିଶା ଦେଖ। ଆଜି ହେଉଛି 15 ମାର୍ଚ୍ଚ 2021 ଆଉ ମୁଁ ଅଛି ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରେ। ଏହି ମନ୍ଦିର କମ୍ପ୍ଲେକ୍ସ ମଧ୍ୟରେ ଚନ୍ଦ୍ରଶେଖରଙ୍କ ସହିତ କାଶୀ ବିଶ୍ୱନାଥ ମଧ୍ୟ ପୂଜା ପାଇଥାନ୍ତି ଏବଂ ମୁଖ୍ୟ ମନ୍ଦିରରେ ଜଗନ୍ନାଥଙ୍କର ପତିତ ପାବନ ପାର୍ଶ୍ୱ ଦେବତା ଭାବରେ ରହିଛି। ତେଣୁ ଏଠାରେ ବେଲପତ୍ର ସହିତ ତୁଳସୀ ମଧ୍ୟ ଭୋଗ ଚଢ଼ାଯାଏ ଏବଂ ଏହି ପୀଠକୁ ହରିହର ପୀଠ ମଧ୍ୟ କୁହାଯାଏ ଏବଂ ଏଠାକୁ ଉଭୟ ହିନ୍ଦୁ ଏବଂ ବୈଷ୍ଣବର ଲୋକମାନେ ପୂଜା କରିବାକୁ ଆସିଥାନ୍ତି। ପାହାଡ଼ର ଶୀର୍ଷଭାଗରେ ରହିଥିବାରୁ ଏଠାକାର ଚନ୍ଦ୍ରଶେଖର ମହାଦେବଙ୍କୁ ଶିଖରେଶ୍ୱର ମହାଦେବ ନାମରେ ମଧ୍ୟ ଜଣାଯାଇଥାଏ। ମନ୍ଦିର ଭିତରକୁ ଆସିଲା ମାନେ ଏଠାକାର ପୂଜାରୀମାନେ ଆପଣଙ୍କୁ ଆପଣଙ୍କ ଜାଗା ବିଷୟରେ ପଚାରିଥାନ୍ତି ଏବଂ ସେ ଜାଗା ଦାୟିତ୍ୱରେ ଥିବା ପୂଜକ ଆପଣଙ୍କର ପୂଜା କରିଥାନ୍ତି। ତେବେ ଭୋଗ ନେଇ ଆସିଥିଲେ ସତର୍କ ରହିବେ ଏବଂ ସେସବୁକୁ ଘଡ଼େଇକି ନେବାକୁ ଚେଷ୍ଟା କରିବେ, କାରଣ ମନ୍ଦିର ପେଢ଼ରେ ବହୁତ ମାଙ୍କଡ଼ ସବୁ ରହିଛନ୍ତି, ସେମାନେ କିଛି ବି ଖାଇବା ଜିନିଷ ଦେଖିଲେ ନେଇଯିବାକୁ ଚେଷ୍ଟା କରିଥାନ୍ତି। ପାହାଡ଼ର ଉପର ଭାଗରେ ଥିବାରୁ ଏଠାରେ ତ ପବିତ୍ର ହୋଇ ମନ୍ଦିର ଭିତରକୁ ଯିବାକୁ ଜଳାଶୟ ନାହିଁ, ତେଣୁ ମନ୍ଦିରର ଉଭୟ ପାର୍ଶ୍ୱରେ କୁଣ୍ଡର ନିର୍ମାଣ କରାଯାଇଛି। ବାମରେ ମନ୍ଦିରର ପ୍ରବେଶ ପଥରେ ଥିବା କୁଣ୍ଡକୁ ପୟାମୃତ ଏବଂ ଡାହାଣର ବାହାରିବା ପଟର କୁଣ୍ଡକୁ ମରିଚି କୁଣ୍ଡ କୁହାଯାଏ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇ ପବିତ୍ର ସୋମବାରରେ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ଆସି ବହୁତ ଖୁସି ଲାଗୁଛି। କିଛିଦିନ ଆଗରୁ କରୋନା କଟକଣା ପାଇଁ ମନ୍ଦିର ଭିତରକୁ ଆସି ହେଉନଥିଲା। ଗତ ସପ୍ତାହରେ ତ ଶିବରାତ୍ରି ଥିଲା, ମହାଦେବଙ୍କର ସବୁଠୁ ବଡ଼ ପର୍ବ, ତେବେ ସେଥିରେ ମଧ୍ୟ କେବଳ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆଲାଓ କରାଯାଉଥିଲା।
କପିଳାସ ପୀଠର ଅନ୍ୟ ଏକ ସ୍ୱତନ୍ତ୍ରତା ହେଲା ଏଠାକାର ଜଗମୋହନକୁ ସମ୍ପୂର୍ଣ୍ଣ ରୂପେ କାଠରେ ନିର୍ମାଣ କରାଯାଇଥିଲା। ଏହି ଛୋଟ ମଣ୍ଡପକୁ ଜପ ମଣ୍ଡପ କୁହାଯାଏ ଏବଂ ଭିତରର ବଡ଼ ମଣ୍ଡପକୁ ଭୋଗ ମଣ୍ଡପ କୁହାଯାଏ। ଏଠାରେ ଆପଣଙ୍କୁ କାଠ କାମର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ଦେଖିବାକୁ ମିଳେ। ଚାଲନ୍ତୁ ସେସବୁରୁ ଏବେ ଗୋଟେ କ୍ଲୋଜ୍ଅପ୍ ଭ୍ୟୁ ନେବା। ଏଠାରେ ଦେବାଦେବୀ ପୌରାଣିକ କଥାବସ୍ତୁ ସହିତ ବିଭିନ୍ନ ଜୀବଜନ୍ତୁ ରାଜସର୍ଭା ଏବଂ ନର୍ତ୍ତକ ନର୍ତ୍ତକୀମାନଙ୍କର ନୃତ୍ୟ ପରିବେଷଣ ଦୃଶ୍ୟ ସବୁ ଦେଖିବାକୁ ମିଳିଥାଏ। ଆଗରୁ ଏଠାକାର ସ୍ତମ୍ଭ ସବୁକୁ ମଧ୍ୟ କାଠରେ ହିଁ ନିର୍ମାଣ କରାଯାଇଥିଲା। ତେବେ ସମୟକ୍ରମେ ନଷ୍ଟ ହେଲା ପରେ ଏବେ କଂକ୍ରିଟ ସ୍ତମ୍ଭ ସବୁ ନିର୍ମାଣ କରାଯାଇଛି ଏବଂ କାଠରେ ନିର୍ମାଣ ହୋଇଥିବାରୁ ସୁରକ୍ଷା ପାଇଁ ଛାତରେ ବାହାରପଟୁ ଆଲୁମିନିୟମର ଚାଦର ଦିଆଯାଇଛି। ଏଠାକାର ସମସ୍ତ ମନ୍ଦିରର ଗର୍ଭଗୃହରେ କ୍ୟାମେରା ନିଷେଧ ରହିଛି, ଯଦିଓ ବାହାରେ ସେମିତି କିଛି ନୋଟିସ୍ ବୋର୍ଡ଼ ଲାଗିନି। ମନ୍ଦିରର ଗର୍ଭଗୃହରେ ଧୂପ ଦୀପ ଇତ୍ୟାଦି ଜଳାଯାଉନି ଏବଂ ସେଥିପାଇଁ ମନ୍ଦିରର ଡାହାଣ କଡ଼ରେ ଧୂପ ଏବଂ ଦୀପ ଷ୍ଟାଣ୍ଡ ରହିଛି। ମନ୍ଦିରର ଲେଖାରେ ଜଣାପଡ଼େ କି ଏହି ମନ୍ଦିରକୁ ଗଙ୍ଗବଂଶ ରାଜା ନରସିଂହଦେବ ପ୍ରଥମ ବା ଲାଙ୍ଗୁଳା ନରସିଂହଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ, ଯିଏକି କୋଣାର୍କ ମନ୍ଦିର ସହିତ ଭୁବନେଶ୍ୱର ଅନନ୍ତ ବାସୁଦେବ, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ସବୁ ମଧ୍ୟ ନିର୍ମାଣ କରାଇଥିଲେ। ତେବେ ତାଙ୍କ ସମୟ ନିର୍ମିତ ମନ୍ଦିରମାନଙ୍କ ଭଳିଆ ଏଠାକାର ମନ୍ଦିରରେ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳିନଥାଏ। ତେଣୁ କିଛି ଐତିହାସିକମାନଙ୍କ ମତରେ ଏହି ମନ୍ଦିର ନିର୍ମାଣ ନରସିଂହଦେବ ତୃତୀୟଙ୍କ ଦ୍ୱାରା 1334 1335 ଖ୍ରୀଷ୍ଟାବ୍ଦ ମଧ୍ୟରେ କରାଯାଇଥିଲା। କପିଳାସରେ ଶିବଙ୍କର ପୂଜା ବିଷୟରେ ରାମାୟଣ ଏକ ଲୋକକଥା ରହିଆସିଛି। ଲୋକକଥା ଅନୁସାରେ ରାବଣ ଶିବଙ୍କୁ ତପସ୍ୟା କରିବାକୁ ପ୍ରତ୍ୟେକ ଲଙ୍କାରୁ ଶିବଙ୍କର ଆସ୍ଥାନ କୈଳାସକୁ ଯାଉଥିଲା। ତେବେ ସେ ଏକଦା ଶିବଙ୍କୁ ଲଙ୍କାକୁ ନେଇଯିବାକୁ ମନସ୍ଥ କରିଥିଲା, କିନ୍ତୁ ଶିବ ଭାରତବର୍ଷକୁ ଛାଡ଼ି ବାହାରକୁ ଯିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ତେଣୁ ରାବଣଙ୍କୁ କୈଳାସକୁ ଏଠାରେ ଛାଡ଼ିକି ଯିବାକୁ ପଡ଼ିଥିଲା, ଯାହାଫଳରେ କି ଏଠାରେ ଶୈବ କ୍ଷେତ୍ର ସୃଷ୍ଟି ହୋଇପାରିଛି ଏବଂ ହିମାଳୟର କୈଳାସ ଭଳିଆ ଏଠାରେ ମଧ୍ୟ ପ୍ରକୃତି ଭରି ରହିଛି। ଶିବପୁରାଣ ଅନୁସାରେ ଶିବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ଭାରତର ସମସ୍ତ ଧର୍ମସ୍ଥଳୀ ପରିଦର୍ଶନ କଲାପରେ ଶେଷରେ କପିଳାସକୁ ଆସିଥିଲେ। ତେଣୁ ବିଶ୍ୱାସ କରାଯାଏ କି ସମସ୍ତ ଧର୍ମସ୍ଥଳୀ ଭ୍ରମଣ କଲେ ମଧ୍ୟ କପିଳାସ ଦର୍ଶନ କଲାପରେ ଯାଇ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏଠାରେ ଏହା ମଧ୍ୟ ବିଶ୍ୱାସ କରାଯାଏ କି ଦେବରାଜ ଇନ୍ଦ୍ର ପାହାଡ଼ ଉପରେ ଥିବା ସମତଳ ଜାଗାରେ ସମସ୍ତ ଦେବତାଙ୍କ ସହିତ ଦେବସଭା କରିଥାନ୍ତି, ଯେଉଁ ଜାଗାକୁ କି ବର୍ତ୍ତମାନ ଦେବସଭା ବା ଇନ୍ଦ୍ରସଭା କୁହାଯାଇଥାଏ। ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରର ଉପରକୁ ମଧ୍ୟ ସିଡ଼ି ରାସ୍ତା ସବୁ ଯାଇଛି। ଏହି ରାସ୍ତାରେ ଯାଇ ଆପଣ କାଶୀ ବିଶ୍ୱନାଥ, ମା ପାର୍ବତୀଙ୍କ ମନ୍ଦିର, ସୀତା ଏନ୍ତୁଡ଼ିଶାଳ ଏବଂ ନାରାୟଣ ମନ୍ଦିର ଇତ୍ୟାଦି ଦେଖିପାରିବେ। ତାହା ସହିତ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରର ଟପ୍ ଭ୍ୟୁ ଦେଖିପାରିବେ। ପାହାଚର ଡାହାଣରେ ଥିବା ତିନିଟି ମନ୍ଦିର ହେଲା ନାରାୟଣ, ବିଶ୍ୱନାଥ ଏବଂ ମା ପାର୍ବତୀଙ୍କର। ମା ପାର୍ବତୀ ବର୍ତ୍ତମାନ ଆଶ୍ରମ ଘରେ ପୂଜା ପାଉଛନ୍ତି ଏବଂ ବାହାରେ କିଛି ପଥର ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ମା ପାର୍ବତୀଙ୍କ ମନ୍ଦିର ପରେ ବିଶ୍ୱନାଥଙ୍କ ମନ୍ଦିର ରହିଛି। ଏଠାକାର ବୁଦ୍ଧେଶ୍ୱର ବା କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ ବୁଢ଼ାଲିଙ୍ଗ ବୋଲି କୁହାଯାଏ ଏବଂ ବିଶ୍ୱାସ କରାଯାଏ କି ଏହା କପିଳାସ ମନ୍ଦିର ଠାରୁ ମଧ୍ୟ ପୁରୁଣା। ଲୋକକଥା ଅନୁସାରେ ଏକଦା ପୁରୀ ଗଜପତି ଏଠାରେ ପାପରୁ ମୁକ୍ତି ପାଇଁ ଚନ୍ଦ୍ରଶେଖର ମହାଦେବଙ୍କୁ ତପସ୍ୟା କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଚନ୍ଦ୍ରଶେଖର ମହାଦେବ ତାଙ୍କୁ କହିଥିଲେ କି ବାକି ପାପର ମୋଚନ ପାଇଁ ତାଙ୍କୁ କାଶୀ ଯାଇ ବିଶ୍ୱନାଥଙ୍କୁ ତପସ୍ୟା କରିବାକୁ ପଡ଼ିବ, କିନ୍ତୁ ରାଜା ତାଙ୍କର ଅସହାୟତା ପ୍ରକାଶ କରିଥିଲେ ଏବଂ ସେତେ ବାଟ ଯାଇଥିବା କଷ୍ଟକର ବୋଲି ଜଣାଇଥିଲେ ଏବଂ ଏଇଠି ହିଁ ତାଙ୍କୁ କାଶୀ ବିଶ୍ୱନାଥ ରୂପରେ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧରେ ଚନ୍ଦ୍ରଶେଖର ମହାଦେବ ଏଠାରେ କାଶୀ ବିଶ୍ୱନାଥ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ସେବେଠାରୁ ଏଠାରେ ପୂଜିତ ହୋଇ ଆସୁଛନ୍ତି। ଏଠାକାର ତିନି ମନ୍ଦିର ମଧ୍ୟ ଦର୍ଶାଏ କି ରାଜା ନରସିଂହଦେବ ପ୍ରଥମ ଶାକ୍ତ, ଶୈବ ଏବଂ ବୈଷ୍ଣବ ଧର୍ମର ଉପାସକ ଥିଲେ। ସମସ୍ତ ପୂଜା ସରିଲା ପରେ ଆପଣ ଏଠାକାର ପାହାଚରେ ବସି ପ୍ରାକୃତିକ ପରିବେଶରେ ବିଶ୍ରାମ ନେଇପାରିବେ। ଏହିସବୁ ପାହାଚରେ ଶିବରାତ୍ରି ଦିନ ଲୋକମାନେ ଜାଗର ଜଳାଇଥାନ୍ତି। ଏଠାକାର ଗଛମାନଙ୍କରେ ଆପଣଙ୍କୁ ମାଙ୍କଡ଼ ସହିତ ଗୁଣ୍ଡୁଚିମୂଷା ଏବଂ ଜିଆଣ୍ଟ ସ୍କ୍ୱାରେଲ ଇତ୍ୟାଦି ଦେଖାଯାଇଥାନ୍ତି। ଏଠାକାର ମନ୍ଦିର ବେଢ଼ାରେ ଅନ୍ନପ୍ରସାଦ ଖାଇ ଆପଣ ଉପବାସ ଭଙ୍ଗ କରିପାରିବେ। ମନ୍ଦିରର ବାହାରେ ମଧ୍ୟ ଅନ୍ନପ୍ରସାଦ ମିଳିଥାଏ। ଟୋକନ କାଉଣ୍ଟର ଟୋକନ ନେଇକି ପ୍ରସାଦ ସେବନ ଘରେ ତଳେ ବସିକି ଖାଇବାର ବ୍ୟବସ୍ଥା ରହିଛି। ପାଖରେ ରହିବା ପାଇଁ କପିଳାସ ପାହାଡ଼ର ପାଦଦେଶରେ ନିରୁପମା ହୋଟେଲ ରହିଛି। ତା ଛଡ଼ା ଢେଙ୍କାନାଳ ଟାଉନରେ ମଧ୍ୟ ହୋଟେଲ ସବୁ ରହିଛି। ଅନ୍ୟ ଖାଇବା ଅପସନ ପାହାଡ଼ ତଳରେ ଥିବା ନିରୁପମା ହୋଟେଲରେ, ଦେଓଗାଁ ଛକ ରାସ୍ତାରେ ଏସିଆନ୍ ଇନ୍ ଢାବା ଏବଂ ଛକ ପାଖରେ ମଧ୍ୟ ଅନ୍ୟ ଦୋକାନ ସବୁ ରହିଛି। ପୂଜା ସାମଗ୍ରୀ ଦୋକାନରେ ଚନ୍ଦ୍ରଶେଖର ମହାଦେବଙ୍କ ଫଟୋ ସହିତ ଅନ୍ୟାନ୍ୟ ପୂଜା ଜିନିଷ ସବୁ ମଧ୍ୟ ରହିଛି। ଏଇଠି ଚନ୍ଦ୍ରଶେଖର ସୁଇଟ୍ ଷ୍ଟଲ୍ ରହିଛି, ଯେଉଁଠି ଜଳଖିଆ ଜିନିଷ ସହିତ ମହାଦେବଙ୍କ ସ୍ୱତନ୍ତ୍ର ପିଠା ମଧ୍ୟ ମିଳିଥାଏ। ମନ୍ଦିରର ଗେଟ୍ ଆଡ଼କୁ ବାଳମୁଣ୍ଡନ କରିବାର ବ୍ୟବସ୍ଥା ମଧ୍ୟ ରହିଛି।
ଏବେ ପାର୍କିଂ ଜାଗା ପାଖରେ ନୂତନ ଭାବେ ପରମାନେଣ୍ଟ ଟଏଲେଟ୍ ସ୍ଥାପନ କରାଯାଇଛି। ତା ଆଗରୁ ଶିବରାତ୍ରି ସମୟରେ ଏଠାରେ ଭ୍ରାମ୍ୟମାନେ ଟଏଲେଟ୍ର ବ୍ୟବସ୍ଥା କରାଯାଉଥିଲା। ଏହାଛଡ଼ା ପାହାଡ଼ର ତଳଭାଗରେ ପିକନିକ୍ ଏରିଆ ପାଖରେ ଡିୟର୍ ପାର୍କ ସାମ୍ନାରେ ଏବଂ ନିରୁପମା ହୋଟେଲ୍ ମଧ୍ୟ ଶୌଚାଳୟର ସୁବିଧା ରହିଛି। କପିଳାସର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଲା ଏଠାକାର ସାଇନ୍ସ ପାର୍କ, ଯାହାକି ଆଗରୁ ଡିୟର୍ ପାର୍କ ନାଁରେ ଜଣାଯାଉଥିଲା। ଚାଲନ୍ତୁ ତଳକୁ ଯାଇ ସେଠାରେ କ'ଣ ଫ୍ୟାସିଲିଟି ଅଛି ସବୁ ଜାଣିବା। ସୁନ୍ଦର ଫୁଲର ବଗିଚା କରାହେଇଛି ଆଉ ମଝିରେ ୱାଟର ଫାଉଣ୍ଟେନ୍ ଅଛି। ହରିଣ ସହିତ ଏଠାରେ ଅନ୍ୟ ଜୀବଜନ୍ତୁ ମଧ୍ୟ ରଖାଯାଇଛି, ଯେମିତିକି ବଣ ବିରାଡ଼ି, କୁମ୍ଭୀର, କଇଁଚ, ଶୁଆ, ଶଙ୍ଖଚିଲ, ବାନୋଲ, ଫିସିଙ୍ଗଲ, ମୟୂର, ଏମ ପକ୍ଷୀ ଏବଂ ଅନ୍ୟାନ୍ୟ କିଛି ପକ୍ଷୀ ମଧ୍ୟ ରହିଛନ୍ତି। ଏଇଠି ବୋଟିଂର ଫ୍ୟାସିଲିଟି ବି ରହିଛି। ହରିଣ ଆଡ଼କୁ ଗଲାବେଳକୁ ମଝିରେ ଭାଲୁମାନଙ୍କର ଘର ରହିଛି। ଏବଂ ପାର୍କର ଶେଷ ଭାଗରେ ହରିଣ ସବୁ ରହିଛନ୍ତି। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଏବଂ ଏହିପରି ଓଡ଼ିଶାର ଅନ୍ୟ ଦର୍ଶନୀୟ ସ୍ଥାନ ସବୁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।